ଓଁ ବନ୍ଦେ ଦେବ ଉମାପତିಂ ସୁରଗୁରಂ ବନ୍ଦେ ଜଗତ କାରଣଂ ବନ୍ଦେ ପଦ୍ମଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓಂ ନମ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 25 ଫେବୃଆରୀ, ଫେବୃଆରୀ ମାସର 25 ତାରିଖ, ବୁଧବାର, 2026 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌର ମାନରେ କୁମ୍ଭ 13 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଭୋର 2 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଭୋର 2 ଘଣ୍ଟା 49 ମିନିଟ୍ ପରେ ଦଶମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ଅପରାହ୍ନ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। 2 ଘଣ୍ଟା 18 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ଆଜି ବୃଷ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିରେ ଏବଂ ରାତ୍ର 1 ଘଣ୍ଟା 30 ମିନିଟ୍ ପରେ ଚନ୍ଦ୍ରମା ବୃଷ ରାଶିକୁ ପରିତ୍ୟାଗ କରି ମିଥୁନ ରାଶିକୁ ଚଳନ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତବାର। ଯୋଉମାନଙ୍କର କର୍କଟ ରାଶି, ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତି ବିଶେଷ ବିଶେଷ ସତର୍କତା ବା ସାବଧାନତା ଘାତବାର ହେତୁକ ରହିବା ଆବଶ୍ୟକ। ଆଜି ବିଛା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ମଧ୍ୟ। ତେଣୁ ଯୋଉମାନଙ୍କର ବିଛା ରାଶି, ସେମାନେ ଆଜି ଦିନରେ ଘାତଚନ୍ଦ୍ର ଯୋଗ ଥିବାରୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଅତଏବ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତ ବାର, ବିଛା ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର। ତେଣୁ ଏହି ଉଭୟ ରାଶି ଆଜି ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ ଆପଣମାନେ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ଲାଉ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ବ୍ୟକ୍ତି ବିଶେଷଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ମାତ୍ର ବିବାହ ହୋଇପାରେ ନାହିଁ। ଆମେ ଅନେକ ସମୟରେ କହୁ ବା ଜ୍ୟୋତିର୍ବିଦ ଅନେକ ସମୟରେ କହନ୍ତି ଯେ ଗୁରୁଶୁଦ୍ଧି ନାହିଁ, ବିବାହ ହୋଇପାରୁନାହିଁ। ଘରେ ପୁରୁଖା ବ୍ୟକ୍ତି କୁହନ୍ତି, ଗୁରୁ ଶୁଦ୍ଧି ପଡ଼ିନାହିଁ, ବିବାହ ହୋଇପାରୁନାହିଁ। ରବି ଶୁଦ୍ଧି ପଡ଼ିନାହିଁ, ବିବାହ ହୋଇପାରୁନାହିଁ। ତେବେ ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି, ବିଶେଷ କରି ଗୁରୁ ଶୁଦ୍ଧି, ଗୁରୁ ଶୁଦ୍ଧିର ଅର୍ଥ ହେଉଛି ବର୍ଷ ଶୁଦ୍ଧି। ରବି ଶୁଦ୍ଧି, ରବି ଶୁଦ୍ଧିର ଅର୍ଥ ହେଉଛି ମାସ ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧିର ଅର୍ଥ ହେଉଛି ଦିବସ ଶୁଦ୍ଧି। ତେବେ ଗୁରୁ ଶୁଦ୍ଧିକୁ ଯେଉଁ ଆମେ ଇମ୍ପୋର୍ଟାଣ୍ଟ ଦେଉ ଯେ ଗୁରୁ ଶୁଦ୍ଧି, ଗୋଟେ ପୁଅର ଜାତକ ଯଦି ଆମେ ଦେଖିବା, ପୁଅ ଜାତକରେ ଯଦି ଆମେ ବର୍ତ୍ତମାନର ଆଇନକୁ ଯିବା, ଗୋଟେ ପୁଅକୁ 21 ବର୍ଷରୁ ଉର୍ଦ୍ଧ୍ୱ, ଗୋଟେ ଝିଅକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କର ବିବାହ ହୋଇପାରିବ। ବା ଗୋଟେ ବିବାହ ପରିଣତ ବୟସ ଯଦି ଆମେ କହିବା, ପ୍ରାୟ ସମୟରେ ଝିଅ ବର୍ତ୍ତମାନର ଯୁଗ ଅନୁସାରେ ଗୋଟେ ଝିଅକୁ 25-26 ହେଇଗଲେ ପିତାମାତା ବିବାହ କରିବା ପାଇଁ ଆଗ୍ରହୀ। ପୁଅକୁ 29-30 ହେଇଗଲେ ବିବାହ କରିବା ପାଇଁ ଆଗ୍ରହୀ। 29 ବର୍ଷର ପୁଅ ବା 30 ବର୍ଷର ପୁଅ, ବିବାହ ହେବା ବୟସର ପୁଅ ବେଳେବେଳେ ବିବାହ ହେଉଛନ୍ତି କେବେ 37, 38, 40ରେ। ଏଭଳି କାହିଁକି ହେଉଛି? ତା ମାନେ କ'ଣ ଦୀର୍ଘ 10-11 ବର୍ଷ ଧରି କ'ଣ ଗୁରୁଶୁଦ୍ଧି ଆସିନଥିଲା? ଗୋଟେ ଝିଅର ବୟସ 25 ବର୍ଷ ଜାଗାରେ ସିଏ 30-35ରେ ବିବାହ ହେଉଛି, କ'ଣ 10 ବର୍ଷ ଧରି ତାର ଗୁରୁଶୁଦ୍ଧି ନଥିଲା? ଅନେକ ସମୟରେ ତା ଭିତରେ ଗୁରୁଶୁଦ୍ଧି ଚାଲିଯାଇଛି। କାରଣ ଗୁରୁଶୁଦ୍ଧିର ଅର୍ଥ ହେଉଛି ଜୀବ ଦ୍ୱିତୀୟ ଧନଧନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବಂ ଶୁଭಂ ଦଦାତି। ଜୀବ ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ରହିଲେ ଗୁରୁଶୁଦ୍ଧି। କ'ଣ ଏତେ ଗୁଡ଼ିକ ଯୋଗ ଆସୁନଥିଲା ଜାତକରେ? ବହୁତ ସମୟରେ ଗୁରୁଶୁଦ୍ଧି ଥାଏ ଆଜ୍ଞା। ଗୁରୁଶୁଦ୍ଧି ଥିବା ସତ୍ତ୍ୱେ ମଧ୍ୟ ବିବାହଘର ହୋଇପାରେ ନାହିଁ। କେତେକ ଗ୍ରହ ପ୍ରତିବନ୍ଧକ ହୋଇଥାନ୍ତି ବିବାହରେ। କ'ଣ? ଯଥା ଜାତକରେ ଆମେ କହିବା ମଙ୍ଗଳ ଦୋଷ। ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ। ଯଦି ମଙ୍ଗଳ ଏଇ ରାଶି ଗୁଡ଼ିକ ରହିଗଲେ, ଲଗ୍ନ ଠାରୁ ମଙ୍ଗଳ ଦୋଷ ହେଲା, ବିବାହରେ ବିଳମ୍ବ ହେବ। ଯଦି ଜାତକରେ ସପ୍ତମ ସ୍ଥାନରେ ରବି ବୁଧ ରହିଗଲେ, ତାହେଲେ ମଧ୍ୟ ଅନେକ ସମୟରେ ବିବାହରେ ବିଳମ୍ବ ହୋଇଥାଏ। ଯଦି ଜାତକରେ ସପ୍ତମାଧିପତି ସପ୍ତମ ସ୍ଥାନ ଠାରୁ ଅଷ୍ଟମ ହୋଇଗଲା, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଏମିତି ବିବାହ ବିଳମ୍ବ ପାଇଁ ଅନେକ ଗୁଡ଼ିଏ ଯୋଗ ଜାତକରେ ରହିଛି। ସେ ଯୋଗ ଗୁଡ଼ିକ କାରଣରୁ ବିବାହରେ ମୁଖ୍ୟତଃ ବିଳମ୍ବ ହୋଇଥାଏ। ହୁଏତ ଆମ ଜାତକରେ ଗୁରୁଶୁଦ୍ଧି ରବିଶୁଦ୍ଧି ରହିଛି, ମାତ୍ର ବିବାହ ହୋଇପାରୁନାହିଁ। ତାପରେ ଆଉ ଗୋଟିଏ କଥା ହେଉଛି ଦଶା, ଗ୍ରହ ଦଶା। ଯୋ ପ୍ରଦଦତି ହିଁ ସ ଦଶାହା। ଯିଏ ପ୍ରଦାନ କରେ, ସେ ହେଉଛି ଦଶା। ଯୋ ପ୍ରଦଦତି ସ ଦଶାହା। ଦଶା ଗୁଡ଼ିକ ଫଳ ପ୍ରଦାନ କରନ୍ତି, ଗ୍ରହ ସ୍ଥିତି ଅନୁସାରେ ପ୍ରଦାନ କରନ୍ତି। ତେଣୁ ବହୁ ସମୟରେ ଦେଖାଯାଏ, ଗ୍ରହ ଦଶା ଗୁଡ଼ିକ ମଧ୍ୟ ଏଣ୍ଟି ଚାଲିଥାଏ, ବିରୋଧାତ୍ମକ ଚାଲିଥାଏ। ବିରୋଧାତ୍ମକ କାରଣରୁ ବିବାହ ହୋଇପାରେ ନାହିଁ। ଏକରେ ଜାତକରେ ଗ୍ରହଙ୍କ ସ୍ଥିତି, ଦୁଇରେ ଦଶା ମଧ୍ୟ ନକାରାତ୍ମକ ଚାଲିଥାଏ। ତେବେ ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଛି, ବିବାହ ହୋଇପାରୁନାହିଁ, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକ ପ୍ରଥମେ ଗଣନା କରନ୍ତୁ। କାହିଁକି ବିବାହ ହୋଇପାରୁନାହିଁ, ତାର କାରଣକୁ ତର୍ଜମା କରନ୍ତୁ। ଯେଉଁ ଗ୍ରହଙ୍କର ଦଶାଦୋଷ ରହିଛି, ତାର ସମାଧାନ ପାଇଁ ପ୍ରଚେଷ୍ଟା କରନ୍ତୁ। ତେବେ ଯଦି ବିବାହରେ ବାଧା ଆସୁଥାଏ, ତେବେ ଝିଅମାନଙ୍କୁ କୁହାଯିବ, ସେମାନେ ଗୌରୀ ବ୍ରତ ଏବଂ ବାଲି ତୃତୀୟା ବ୍ରତ କରନ୍ତୁ। ଦେଖିବେ, ଏହାଦ୍ୱାରା ଯାହା ବି ସମସ୍ୟା ରହିଛି, ବିବାହରେ ଦୂରୀଭୂତ ହେବ। 16 ସୋମବାର ବ୍ରତ କରନ୍ତୁ। ଏହାଦ୍ୱାରା ମଧ୍ୟ ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ହେବ। ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଝାଟିଆ ବୃକ୍ଷକୁ ପୂଜା କରନ୍ତୁ। ଏହାଦ୍ୱାରା ବିବାହ ଦୋଷର ମଧ୍ୟ ସମାଧାନ ହୋଇପାରିବ। 16 ସୋମବାର ଶିବଙ୍କର ବ୍ରତ କରନ୍ତୁ। ଏହାଦ୍ୱାରା ମଧ୍ୟ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇପାରିବ। ଏହା ସତ୍ତ୍ୱେ ଯଦି ଆପଣ ଏଗୁଡ଼ିକ କରିସାରିଲେଣି, ତାପରେ ବିବାହ ହୋଇପାରୁନାହିଁ, ତାହେଲେ ଜାତକରେ ଗ୍ରହମାନେ ସେତିକି ଦୃଢ଼ ଭାବରେ ଦୋଷଯୁକ୍ତ ହୋଇଛନ୍ତି। ତେଣୁ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଜାତକକୁ ଅନୁଶୀଳନ କରି, ଜାତକକୁ ତର୍ଜମା କରି, ସପ୍ତମାଧିପତି କେଉଁ ଗ୍ରହ, କେଉଁ ଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି, ତାକୁ ଜଗି ରଖି ଯଦି ପ୍ରତିକାର କରାଯାଏ, ବିହିତ ପଦକ୍ଷେପ ନିଆଯାଏ, ତାହେଲେ ସୁନିଶ୍ଚିତ ଗୋଟିଏ ଯୋଗ ବା ଦେଇଥିବା ସମୟ ଅନୁସାରେ ସୁନିଶ୍ଚିତ ବିବାହ ହୋଇପାରିବ। ତେବେ ଆସନ୍ତୁ ଜାଣିବା, ବିଳମ୍ବ ନ କରି ଆପଣଙ୍କର ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରକୁ ନେଇ ଆପଣ ଚଳଚଞ୍ଚଳ ରହିବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ମାନସିକ ଅସ୍ଥିରତା ବା ଚଞ୍ଚଳତା ଦେଖା ଦେଇପାରେ। ଦୂରଯାତ୍ରା ଆପଣଙ୍କର ଯୋଗ ରହିଛି। ଆପଣ ଦୂରଯାତ୍ରା ଦିନଟିରେ କରିବେ। ଆଜି ଦିନରେ ସନ୍ତାନକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ କୌଣସି ଦ୍ରବ୍ୟ ହଜାଇ ଦେଇପାରନ୍ତି ବା ଅର୍ଥ ଅପବ୍ୟୟ ହୋଇପାରେ। ଜଗି ରଖି ଚଳନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କୌଣସି ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଯଦି ଜମି ବା ଭୂମିକୁ ନେଇ କୌଣସି ବିବାଦ ଥାଏ, ତାହା ଦୂରୀଭୂତ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ସାହାଯ୍ୟ ସମର୍ଥନ ଲାଭ କରିବେ। ଆଜି ଦିନରେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଦିନଟି ଲାଭପ୍ରଦ ରହିଛି। ଦିନଟିର ଶୁଭ ରଙ୍ଗ ହିସାବରେ ଧଳା, ନୀଳ, ଆକାଶୀ ରଙ୍ଗର ବସ୍ତ୍ର ବୃଷରାଶିର ବ୍ୟକ୍ତିବିଶେଷ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଧନ, ଅର୍ଥ, ସମ୍ମାନ ପ୍ରାପ୍ତି କରିବେ। କୌଣସି ପଇସା ଫସି ରହିଥିଲେ ବା ବକେୟା ଅର୍ଥ ରାଶିକୁ ଆଜି ଦିନରେ ମିଳିବାର ସମ୍ଭାବନା ରହିଛି। ଆଜି ଦିନରେ ଶାଶୁ ବୋହୂଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ମତ ପାର୍ଥକ୍ୟ ଦେଖା ଦେଇପାରେ। ଦିନଟିରେ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବହୁଦିନର ଇଚ୍ଛା ଅଭିଳାଷକୁ ଦିନଟିରେ ପରିପୂର୍ଣ୍ଣ କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ କିମ୍ବା କୌଣସି ଋଣ ସୂତ୍ରରେ କିଛି ଲୋନ୍ ବ୍ୟାଙ୍କରୁ ଆପଣ ଆପ୍ଲାଏ କଲେ, ଋଣ ପାଇଁ ଆବେଦନ କଲେ, ସୁନିଶ୍ଚିତ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ କିମ୍ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ସମସ୍ୟା ବା ମତଭେଦ ଦେଖାଦେଇପାରେ। ଆଜି ଦିନରେ ଆପଣ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। କୌଣସି ନେତୃତ୍ୱ ମନା ହେଇ ଆପଣ କୌଣସି କାର୍ଯ୍ୟ କରିପାରନ୍ତି ବା କୌଣସି କାର୍ଯ୍ୟରେ ଆପଣଙ୍କୁ ଲିଡ଼ିଂ କରିବାର, ଲିଡ୍ କରିବାର ଆପଣଙ୍କୁ ସମ୍ଭାବନା ବା ସୁଯୋଗ ମିଳିପାରେ। ଆଜି ଦିନରେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କ୍ଷୁବ୍ଧ ବା ଚିନ୍ତିତ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଦିନଟିରେ ବାଦାମୀ କିମ୍ବା କମଳା ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟ ଅନୁସାରେ ବ୍ୟୟ ଆପଣଙ୍କର ବଢ଼ିଯାଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତଳ ପାଦରେ ଯନ୍ତ୍ରଣା, ଗୋଇଠିରେ ଯନ୍ତ୍ରଣା। ୟୁରିକ୍ ଏସିଡ୍ ବଢ଼ିଯିବା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧା ହେବା, ଏଭଳି କିଛି ସମସ୍ୟା ଦେଖାଦେଇପାରେ। ବୟସ୍କ ବ୍ୟକ୍ତିବିଶେଷଙ୍କର ମଧୁମେହ କିମ୍ବା ଡାଇବେଟିସ୍ ଜନିତ ସମସ୍ୟା ଥିଲେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ, ଅନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଦିନଟି ଶୁଭପ୍ରଦ ରହିଅଛି। ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଲାଲ କିମ୍ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ଶରୀରରେ ଥଣ୍ଡା, କଫ ବା ଶ୍ୱାସଜନିତ ସମସ୍ୟା ଉପୁଜିପାରେ। ଆଜି ଦିନରେ ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କିଛି କଥାକୁ ନେଇ ଅନ୍ୟମାନଙ୍କ ସହିତ କଥା କଟାକଟି ବା ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ଅପମାନିତ ହୋଇପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଖିଆପିଆ ଠିକ୍ ସମୟରେ କରନ୍ତୁ। ଦାମ୍ପତ୍ୟ ଜୀବନର ସ୍ଥିତି ମଧ୍ୟମ ଧରଣର ରହିବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। କୌଣସି ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କଲେ ଯାତ୍ରା ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ବାଦାମୀ, ସବୁଜ, ଆକାଶୀ ଏବଂ ନୀଳ ରଙ୍ଗ ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.ଶ୍ରୀଜଗନ୍ନାଥଆଷ୍ଟ୍ରୋ.com। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବ। ଅର୍ଥରାଶି ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପାଖ ପଡ଼ିଶାଙ୍କ ସହିତ ପୂର୍ବରୁ ସମ୍ପର୍କରେ କିଛି ତିକ୍ତତା ଥିଲେ, ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆଜି ଆପଣ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଉତ୍ତମ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦିନଟିରେ ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି ହେବ। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ନୀଳ କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ଭାଙ୍ଗି ପଡ଼ିପାରନ୍ତି। ଭାଇମାନଙ୍କ ସହ ଝଗଡ଼ା ବା ଭଉଣୀଙ୍କ ସହ ଝଗଡ଼ା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବିବାଦ ଉପୁଜିବ। ଉଚ୍ଚ ପଦାଧିକାରୀଙ୍କ ଠାରୁ ଅପମାନିତ ହୋଇପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବହି ଯାଉଥିବା ଜଳରାଶିରେ ନଅ ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ୱାର୍କଲୋଡ଼ ବଢ଼ିଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିପାରିବେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ହେବ। ଦୂରଯାତ୍ରା କଲେ ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। କୌଣସି ଅଣ୍ଟା, ପିଠି ବା ମେରୁଦଣ୍ଡରେ ଯନ୍ତ୍ରଣା ବା ଅସ୍ଥିଗତ ସମସ୍ୟା ଦିନଟିରେ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କଳା, ନୀଳ କିମ୍ବା ବାଇଗଣୀ ବା ସବୁଜ ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। କୌଣସି ପୁରସ୍କାର ଅର୍ଥ ବା ପୁରସ୍କୃତ ଆଜି ଦିନରେ ହୋଇପାରନ୍ତି। ଆଜି ଦିନରେ ନୃତ୍ୟ ସଙ୍ଗୀତ ପ୍ରତି ମନ ରହିବ। ଆପଣ ଫିଲ୍ମ, ମୁଭି ଥିଏଟରକୁ ଯାଇପାରନ୍ତି। ଆଜି ପାଇଁ ଶୁଭ ରଙ୍ଗ ନୀଳ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ପରିବାରରେ କିଛି ତର୍କ ବିତର୍କ ବା ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। କୌଣସି ଦ୍ରବ୍ୟ ହଜିଯାଇଥିଲେ ତାର ସନ୍ଧାନ ପାଇବେ। ଅର୍ଥରାଶି ମଧ୍ୟ ଦିନଟିରେ ପ୍ରାପ୍ତି କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା ସହ ଭ୍ରମଣ କରିବା ଉଦ୍ଦେଶ୍ୟରେ ଦୂରଯାତ୍ରା ଯିବେ। ସୁସ୍ୱାଦୁ ଭୋଜନ ମଧ୍ୟ ଅପରାହ୍ନ ସମୟରେ ପ୍ରାପ୍ତି କରିବେ। ପିଲାମାନଙ୍କ ଗହଳରେ, ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟିକୁ ସୁଖ ସହିତ ଅତିବାହିତ କରିବେ। ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଖଣ୍ଡ ହଳଦୀ ବା ଶୁଖିଲା ଖଣ୍ଡ ହଳଦୀ ପକେଟରେ ବା ମନି ପର୍ସ ରଖି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ, ଅନୁକୂଳ ହେଉ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଥାଏ, ବ୍ୟକ୍ତିଗତ ଭାବରେ ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ଭେଟ ହୋଇପାରିବେ, ମୋ ସହିତ ସାକ୍ଷାତ କରିପାରିବେ କିମ୍ବା ଚିଠିପତ୍ର ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଚିଠିପତ୍ର ଲେଖିବାର ଠିକଣା ନୋଟ୍ କରନ୍ତୁ। ଠିକଣା: ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।